ଆଧ୍ୟାତ୍ମିକ ଆଉ ପୌରାଣିକ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆଧ୍ୟାତ୍ମିକ ଶକ୍ତି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଗରୁଡ଼ ପୁରାଣ ଏକ ପବିତ୍ର ଆଉ ପାପନାଶକ ପୁରାଣ ଅଟେ। ଭଗବାନ ବିଷ୍ଣୁ ଆଉ ତାଙ୍କ ବାହନ ଗରୁଡ଼ଙ୍କ କଥୋପକଥନ ହିଁ ଗରୁଡ଼ ପୁରାଣ ଅଟେ। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ପାପ, ପୁଣ୍ୟ ଆଉ ଯମଦଣ୍ଡ ବିଷୟରେ ବର୍ଣ୍ଣନା କରି କହିଛନ୍ତି। କେଉଁ ପାପ କଲେ କେଉଁ ରୋଗର ଉତ୍ପତ୍ତି ହୋଇଥାଏ, ସେହି ବିଷୟରେ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ କହିଛନ୍ତି। ପୂର୍ବ ଜନ୍ମରେ ଯେଉଁ ଲୋକ ବ୍ରାହ୍ମଣଙ୍କୁ ହତ୍ୟା କରିଥାଏ, ଏହି ଜନ୍ମରେ ତାଙ୍କୁ ନିଶ୍ଚିନ୍ତ ଭାବରେ ଯକ୍ଷ୍ମା ରୋଗ ହୋଇଥାଏ। ପୂର୍ବେ ଯେଉଁ ବ୍ୟକ୍ତି ଅଜ୍ଞାନତା ବଶରେ ଗୋରୁ ହତ୍ୟା କରିଥାଏ, ଏହି ଜନ୍ମରେ ତାଙ୍କୁ କୁଷ୍ଠ ରୋଗ ହୋଇଥାଏ। ନିଜର ପୁତ୍ରକୁ ଯେଉଁ ଲୋକ ନାଶ କରିଥାଏ, ତାଙ୍କ ଦେହରେ ଗଳିତ କୁଷ୍ଠ ରୋଗ ହୋଇଥାଏ ଆଉ ତାର ଦେହରେ ଦୁର୍ଗନ୍ଧ ଆସିଥାଏ। ଏହି ସମସ୍ତ ରୋଗୀମାନେ ଚାଣ୍ଡାଳର ଘରେ ଜନ୍ମଗ୍ରହଣ କରି ଏହି ସବୁ ରୋଗକୁ ଭୋଗ କରିଥାନ୍ତି। ଯେଉଁ ଲୋକ ପୂର୍ବଜନ୍ମରେ ଗୁରୁପତ୍ନୀକୁ ରମଣ କରିଥାଏ, ଏହି ଜନ୍ମରେ ସେହି ବ୍ୟକ୍ତି ନପୁଂସକ ହୋଇ ଜନ୍ମଲାଭ କରିଥାଏ। ଯେଉଁ ବ୍ୟକ୍ତି ମାତୃଗର୍ଭର ଶିଶୁକୁ ବଧ କରିଥାଏ, ସେହି ମୂଢ଼ ବ୍ୟକ୍ତି ଶବର ଘରେ ଜନ୍ମଗ୍ରହଣ କରିଥାଏ। ତାର ସବୁ ଅଙ୍ଗରେ ହସ୍ତି ଚର୍ମ ଯାଦୁ ରୋଗ ହୋଇଯାଏ। ଏହି ବ୍ୟକ୍ତି ଯେତେ ଔଷଧି ସେବନ କଲେ ମଧ୍ୟ ଏହି ରୋଗ ଭଲ ହୁଏ ନାହିଁ। ପଶୁ ପରି ସର୍ବଦା ଯେଉଁ ବ୍ୟକ୍ତି ଆମିଷ ଭୋଜନ କରେ, ପରଜନ୍ମରେ ସେହି ବ୍ୟକ୍ତି ରକ୍ତକୁଷ୍ଠ ରୋଗରେ ପୀଡ଼ିତ ହୋଇଥାଏ। ଯେଉଁ ବ୍ୟକ୍ତି ଅଭକ୍ଷ୍ୟ ବସ୍ତୁକୁ ସର୍ବଦା ଭକ୍ଷଣ କରିଥାଏ, ସେହି ଦୁରାଚାରୀ ଲୋକର ଏ ଜନ୍ମରେ ପାଦ ଆଉ ଜଙ୍ଘ ବିକଳାଙ୍ଗ ହୋଇଯାଇଥାଏ।